ରାଜାଗନା ସ୍ୱର ଖାଣି ନେଇଥିଲି ମୁଁ ଦୁଇଟା ଆଣିଥିଲି ମାନେ ସ୍ୱର ଆମର ଏଠି କେତେ ରକମ କ'ଣ ବଢ଼ା ହେଉଛି ତୁମର ଏଠି କିଛି ପାଣି ନୋଟେ ରଖେ ପାଣି ନୋଟେ ରଖେ ଖାଇବା କଥା କିଛି କଥା ନାହିଁ ତ ବାଡ ଆଗରୁ ପୂଜା ଯେନ କରାଯାଏ ସେଇ ଏତେ ଏଇ ପିଠାର ନାଁ ହେଲା ଛୁଞ୍ଚି ପତ୍ର ମୁଁ ଭାରି ବଡ଼ା ପାହାରୁ ଯିମି କି ତୋ ମୁହଁ କାଇଁ ମୁଁ କରିବି ମୁଁ ତମର ଇଏ ହେଇଲ ସେ ହେଇଯିବ ସେ ଟାଣି ନବ ସେ ଇଏ ଆଳୁ କରୁଛି ନା ଘର ବଡ଼ ଆଳୁ ସେ ଟାଣି ସତୁଳି ପୁଣି ପଛରେ ସେ ହେଇଯିବ ଟାଣ ଦିଅ ପିଠା ପିଠା ସବୁ ଦେଇଦିଅ ଶୀଘ୍ର ଦିଅ ସେ ସବୁ ଟାଣି ଖାଇଯାଉଛି ଖାଇଲୁ ସେ ନାକ ଟିକିଲାଣି ସେ ତୁ କ୍ଷୀରି ଦିଅ ପିଠା ଉପରେ ଦିଅ ପିଠା ଉପରେ ଦିଅ କାହିଁକି ନା ଇଏ ହେଇଯିବ